ବର୍ଷା ପାଗକୁ ଟିକେ ପକୁଡ଼ି ହେଇଗଲେ ଖାଇବାକୁ ମଜା ଆସିଯିବ। ତାହା ପୁଣି ପିଆଜର କ୍ରିସ୍ପି କୁଡ଼ମୁଡ଼ିଆ ପକୁଡ଼ି। ମୁଢ଼ି ସାଙ୍ଗକୁ କଞ୍ଚା ଲଙ୍କା ଆଉ ପିଆଜର ପକୁଡ଼ି ହେଇଗଲେ ଆଉ କ'ଣ ବା ଦରକାର। ଚାଲନ୍ତୁ ରେସିପିଟି ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପିଆଜର ପକୁଡ଼ି ବନେଇବା ପାଇଁ ମୁଁ ଏଠି 4ଟା ପିଆଜକୁ ଭଲ ଭାବରେ କାଟି ଦେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଧୋଇଦେବା। ବର୍ଷା ଦିନେ ପିଆଜରେ ବହୁତ ଫିମ୍ପି ମାରି ଯାଇଥାଏ, ତାକୁ ଟିକେ ଭଲ ଭାବରେ ଧୋଇ ଦେଇକି ଚାଲନ୍ତୁ ତାକୁ ପୁରା ସରୁ ସରୁ କରିକି କାଟିଦେବା। ଛୁରୀରେ ହଉ କିମ୍ବା ପନିକିରେ ହଉ, ଯେଉଁଥିରେ ଆପଣମାନେ କାଟିପାରିବେ, ପୁରା ସରୁ ସରୁ କରି କାଟିଦେବା। କାଟି ଦେଇକି ଟିକେ ଏମିତି ଭଲ ଭାବରେ ଏମିତି ଚକଟି ଦେବା। ପିଆଜକୁ ଚକଟି ଦେଲେ ପିଆଜର ପାଖୁଡ଼ା ଗୁଡ଼ାକ ବାହାରିଯିବ, ଗୋଟା ଗୋଟା ହେଇଯିବ। ଦେଖନ୍ତୁ ସବୁ ପିଆଜ ଗୁଡ଼ାକ ମୁଁ କାଟି ଦେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ତା ପାଖୁଡ଼ା ଗୁଡ଼ାକ ବାହାର କରିଦେବା। ଏମିତି ଭଲ ଭାବରେ ଚକଟି ଦେଲେ ତା ପାଖୁଡ଼ା ଗୁଡ଼ାକ ଭଲ ବାହାରିଯିବ, ପୁରା ଗୋଟା ଗୋଟା ହେଇଯିବ। ଏଇ ଟାଇପ୍ର ପୁରା ଫାଳ ଫାଳ ହେଇଯିବ। ପୁରା ସରୁ ସରୁ କରି କାଟିବେ। ଟିକେ ଲୁଣ ପକେଇକି ତାକୁ ଭଲ ଭାବରେ ଚକଟି ଦେବା। ଚକଟି ଦେଲେ ପିଆଜର ଯେତେ ପାଣି ଥିବ ସବୁ ବାହାରିଯିବ, ଆଉ ପାଣି ପକେଇବାକୁ ଆପଣମାନଙ୍କୁ ପଡ଼ିବନି। ପାଣି ପକେଇଲେ ପକୁଡ଼ିଟା ନରମ ହେଇଯିବ, ଜମା କ୍ରିସ୍ପି ରହିବନି। ସେଥିପାଇଁ ଆଗ ଲୁଣ ପକେଇ ପିଆଜକୁ ଭଲ ଭାବରେ ଚକଟି ଦେବା। ପିଆଜକୁ ଚକଟି ଦେଲେ ପିଆଜର ପାଣି ଗୁଡ଼ା ବାହାରିଯିବ। ସେଇ ଅନୁସାରେ ଆମେ ବେସନ ପକେଇବା। ଚାଲନ୍ତୁ 3-4ଟା କଞ୍ଚା ଲଙ୍କା ମୁଁ ଏଠି କାଟିକି ପକେଇ ଦେଉଛି। ଆଉ ଟିକେ ଲଙ୍କା ପାଉଡର, ଟିକେ ଜିରା, ଆଉ ଟିକେ ଜୁଆଣି। ଜୁଆଣିଟା ଦେହ ପାଇଁ ବହୁତ ଭଲ ହୋଇଥାଏ। ଯଦି ଜୁଆଣି ପକୁଡ଼ିରେ ପକେଇଲେ, ପକୁଡ଼ି ଖାଇଲେ ଗ୍ୟାସ୍ ଜମା ହେବନି। ଟିକେ ଜୁଆଣି ପକେଇବେ, ତା ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ବେସନକୁ ଆମେ ଅଳ୍ପ ଅଳ୍ପ କରି ପକେଇକି ଆଗ ପିଆଜ ଆଉ ବେସନକୁ ଭଲ ଭାବରେ ଚକଟିବା। ଏକା ସାଙ୍ଗରେ ବେସନକୁ ପକେଇବାନି, ଧୀରେ ଧୀରେ କରିକି ବେସନକୁ ପକେଇବା। ଆଉ ଟିକେ ବେସନ ଦରକାର ପଡ଼ିବ। ଧୀରେ ଧୀରେ କରିକି ବେସନକୁ ମିଶେଇବା। ଯେମିତି ପିଆଜର ପାଖୁଡ଼ାରେ ବେସନ ଗୁଡ଼ାକ ପୁରା ଭଲ ଭାବରେ ଲାଗିଯିବ। ମୁଁ ଏଠି ଟିକେ କ୍ରିସ୍ପି ଲାଗିବା ପାଇଁ ମୁଁ ଟିକେ ଚାଉଳ ଚୁନା ପକେଇ ଦେଉଛି, 1 ଚାମଚ। ଚାଉଳ ଚୁନାଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ବି ପୁରା କ୍ରିସ୍ପି ରହିବ, କିଛି ଅସୁବିଧା ନାହିଁ। ହେଇଗଲା। ଭଲ ଭାବରେ ବ୍ୟାଟରକୁ ଗୋଳେଇ ଦେଲେ। ତେଲକୁ ମିଡ଼ିୟମ୍ ହଟ୍ ରଖିବେ, ଜମା ବେଶୀ ଗରମ କରିବେନି। ବେଶୀ ଗରମ କଲା ମାନେ ପିଆଜର ପକୁଡ଼ିଟା ଜଳିଯିବ। ଯଦି ଲୋ ରହିବ ଜମା କ୍ରିସ୍ପି ହେବନି, ତେଲ ଗୁଡ଼ାକ ପିଇଯିବ। ମିଡ଼ିୟମ୍ ହଟ୍ ରଖିକିରି ଆମେ ପକୁଡ଼ା ଗୁଡ଼ାକ ଏମିତି ଛାଣିଦେବା, ଗୋଟା ଗୋଟା କରିକି ପକେଇଦେବା। ପ୍ରଥମେ ଟିକେ ହାଇ ଫ୍ଲେମ୍ କରିବା, ଯେତେବେଳେ ପ୍ରଥମେ ପକେଇବା, ତାପରେ ପୁରା ମିଡ଼ିୟମ୍କୁ ରଖିଦେବା। ଏମିତି ଗୋଳେଇ ଗୋଳେଇକି ଆମେ ପକୁଡ଼ି ଗୁଡ଼ାକ ଭଲ ଭାବରେ ଛାଣିଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯେ ଆମେ ପକୁଡ଼ିକି ଛାଣିବା। ଦେଖନ୍ତୁ ପକୁଡ଼ିଟା ହେଇଗଲାଣି। ଏମିତି ବନେଇକି ଖାଆନ୍ତୁ। ବର୍ଷା ଦିନରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ, ନମସ୍କାର, ବାଏ ସାଙ୍ଗମାନେ।